ଇତିହାସ ସୃଷ୍ଟି କରିବ ଭାରତ। ଆଉ ମାତ୍ର କିଛି ସମୟର ଅପେକ୍ଷା, ତାପରେ ଜହ୍ନରେ ପାଦ ଥାପିବ ଚନ୍ଦ୍ରଯାନ-3। ଏହି ସଫଳତାକୁ ଦେଖିଲେ ମନେ ପଡ଼େ ଭାରତର ପ୍ରଥମ ରକେଟ୍ ଲଞ୍ଚ କଥା। ସେତେବେଳେ ଏହି ଫଟୋ ଆଖି ଆଗକୁ ଆସେ। 21 ନଭେମ୍ବର 1963 ଭାରତର ପ୍ରଥମ ରକେଟ୍ ଲଞ୍ଚ କରାଯାଇଥିଲା। ଏହି ରକେଟ୍ର ନାଁ ଥିଲା ନାଇକି ଆପୁଜି। କେରଳର ଥିରୁଅନନ୍ତପୁରମ୍‌ଠାରେ ଥିବା ଥୁମ୍ବା ଲଞ୍ଚ ସେଣ୍ଟରରେ ଥିବା ଚର୍ଚ୍ଚଠାରେ ଏହି ରକେଟ୍ ଲଞ୍ଚ କରାଯାଇଥିଲା, ଯାହା ବର୍ତ୍ତମାନ ବିକ୍ରମ ସରାଭାଇ ସ୍ପେସ୍ ସେଣ୍ଟର ନାଁରେ ପରିଚିତ। ଏହି ରକେଟ୍କୁ ଲଞ୍ଚିଂ ପ୍ୟାଡ୍ ପର୍ଯ୍ୟନ୍ତ ସାଇକେଲରେ ନିଆଯାଇଥିଲା। ଏହି ସ୍ପେସ୍ ଟିମ୍ରେ କାମ କରୁଥିଲେ ଯୁବ ବୈଜ୍ଞାନିକ APJ ଅବଦୁଲ କଲାମ। ସେ କହିଥିଲେ ଏହି ରକେଟ୍ ଲଞ୍ଚ କରିବାର ପ୍ରସ୍ତୁତି ଆରମ୍ଭ କରିବା ପୂର୍ବରୁ ଚର୍ଚ୍ଚରୁ ଜମି ଅଧିଗ୍ରହଣ କରିବାକୁ ପଡ଼ିଥିଲା। ଏହାପରେ ସ୍ଥାନୀୟ ଗାଁ ଲୋକଙ୍କ ଦ୍ୱାରା ଏହି ରକେଟ୍କୁ ସାଇକେଲ ଯୋଗେ ସ୍ଥାନାନ୍ତରିତ କରିବାକୁ ପଡ଼ିଥିଲା। ବୈଜ୍ଞାନିକ ହୋମି ଭାବାଙ୍କ ଉପସ୍ଥିତିରେ ଏହି ରକେଟ୍ ଲଞ୍ଚ କରାଯାଇଥିଲା। ସେତେବେଳେ ଅନେକ ସଂଘର୍ଷ, ଅନେକ କଷ୍ଟ ଭିତରେ ଭାରତର ପ୍ରଥମ ରକେଟ୍ ଲଞ୍ଚ କରାଯାଇଥିଲା ଏବଂ ଭାରତର ପ୍ରଥମ ସ୍ପେସ୍ ମିଶନର ଆରମ୍ଭ ହୋଇଥିଲା। ଏହାପରେ ଆଉ ଏକ ରକେଟ୍କୁ ବଳଦ ଗାଡ଼ି ଦ୍ୱାରା ଲଞ୍ଚ ପ୍ୟାଡ୍ ପାଖରେ ପହଞ୍ଚାଯାଇଥିଲା। ଏବେ 2023ରେ ଭାରତ ଇତିହାସ ସୃଷ୍ଟି କରିବାକୁ ଯାଉଛି। ଆଉ କିଛି ସମୟ ପରେ ଲ୍ୟାଣ୍ଡିଂ କଲେ ଇତିହାସରେ ନାଁ ଲେଖିବ ଭାରତ। ବାଇସାଇକେଲରୁ ଆରମ୍ଭ ହୋଇଥିବା ଏହି ଐତିହାସିକ ଯାତ୍ରା ସାରା ଭାରତବାସୀଙ୍କ ସ୍ୱପ୍ନକୁ ପୂରା କରିବ। ତେବେ 4ଟି ପର୍ଯ୍ୟାୟରେ ହେବ ଲ୍ୟାଣ୍ଡିଂ। ଲ୍ୟାଣ୍ଡିଂ ପରେ ଲ୍ୟାଣ୍ଡର ବିକ୍ରମ ଚନ୍ଦ୍ରପୃଷ୍ଠରେ ଚନ୍ଦ୍ରର ଫଟୋ ଉତ୍ତୋଳନ କରିବ। ତେବେ କୁହାଯାଏ, କୌଣସି କାର୍ଯ୍ୟର ଆରମ୍ଭ ଯେତେ କଷ୍ଟରେ ହେଲେ ବି ଯଦି ସେତିକି କଠିନ ପରିଶ୍ରମ ଏବଂ ଅଧ୍ୟବସାୟ ଥାଏ, ତେବେ ସଫଳତା ଦିନେ ନା ଦିନେ ମିଳିବା ସୁନିଶ୍ଚିତ। ବ୍ୟୁରୋ ରିପୋର୍ଟ, ଆର୍କସ୍ ନ୍ୟୁଜ୍। ମନରେ କୋହ ଓ କ୍ରୋଧ, କାହାକୁ ପଚାରିବେ ପ୍ରଶ୍ନ, କିଏ ଦେବ ଉତ୍ତର, ଆପଣଙ୍କ ପ୍ରଶ୍ନର ବେସାଲିସ ମଞ୍ଚ। ସୋମବାରରୁ ଶୁକ୍ରବାର ରାତି 8:30।